పుస్తకం అమ్మకు చురు శబ్బపతిల అవునిత అవునోడోలో పుట్టేసు అవు సత్సలి 저게 연글라래 그때 라니 모마치 그때 사태만 누구세 또래 바꿨을라 무스타데 그 무스타저 그데키 라니 다 사태만 누구 거일라 이거 진짜 못하나오 버려 ଆମେ ଗଛରେ ଆମର ଘର ତିଆରି କରିପାରିବା ଏଇ ଗଛ ପାଇଁ ମୋ ସାଙ୍ଗମାନେ ସାଙ୍ଗରେ ଘରଟିଏ କରୁଛି କ'ଣ ଆମେ ତମ ଦଳରେ ଆମ ବସାଇ ପାରିବୁ ନା କେବ ମୋ ଉପରେ ରାଜ କରିବ ମୋ ଉପରେ ଘର କରିବ ଏଇଟା ମୋତେ ପସନ୍ଦ ନୁହଁ ତମ ପାଇଁ ଅନ୍ୟ ଜାଗା ଯା ତୁ ଦୁଷ୍ଟ ଅଜକୁ ଦେଖି ନାନୀ ମୋ ମାଝି ମନ ଦୁଃଖ ହେଲା ତେବେ ଆମ୍ବ ଗଛ ନାନୀକୁ ପାଖକୁ ଡାକିଲା ଆଉ କହିଲା ନାନୀ ମୋ ମାଝି ତୁ ସତ୍ୟମାନଙ୍କ ସହିତ ଏତିକି ଆସ ଆଲୋ ମୋ ଦାନରେ ମିଠା ପାଇଁ ବସା ପାଣିର ମୋତେ ଖୁସି ଲାଗିବ ମୁଁ ତୁମ କାମରେ ଆସିଲି ଧନ୍ୟବାଦ ଆମ୍ବ ଭାଇ ତମ ସ୍ୱଭାବ ତମ ଫଳ କରିବା ମିଠା ଏମିତି ମୋ ଆମ୍ବ ଗଛରେ ବସା ରହିବାକୁ ଲାଗିଲେ ଗୋଟିଏ ଜଙ୍ଗଲରେ ନିଜର କାଠୁରିଆ ଗଛ କାଟିବାକୁ ଆସିଲେ ଆମ୍ବ ଗଛକୁ ଦେଖି ଖୁସି ହେଇଗଲେ ଆଉ କହିଲେ ଆରେ ଗଛଟା ବହୁତ ମୋଟା ଯାହା ଡାଳ ଚିପିବା ତମକୁ ବହୁତ ପଇସା ମିଳିବ ଠିକ କଥା କହିଛ ଚାଲ ଆମେ ତାକୁ କାଟିଦେବା ହଁ ଚାଲ ଆରେ ଏ ଗଛଟା ମୋ ମନକୁ ବସାଛି ଯଦି ଗଛ ପାଖକୁ ଯିବା ତାହେଲେ ମୋ ମାଛ ଆମକୁ ଭାଳିବେ ସେତିକି ଦେଖ ସାମ୍ନାରେ ଆଉ ଗୋଟେ ଗଛ ଅଛି ସେ ଏଇ ଗଛଟାର ବେଶୀ ଗୁଣ ଚାଲ ଆମେ ତାକୁ କାଟିଦେବା ହଁ ଚାଲ କାଠୁରିଆ ମୋ ମାଝିଙ୍କ କୋଇଲରେ ଗଛକୁ କାଟିବାକୁ ଲାଗିଲେ ଏଇ ଗଛଟା ବହୁତ ମୋଟା ଆର ଦାମ ବି ବହୁତ ମିଳିବ ହଁ ଏଥିରେ ତ ମହୁମାଛି ବି ନାହାନ୍ତି ଚାଲ ଆମ ୟାକୁ ଜଲ୍ଦି କାଟି ପକେଇବା ମହୁମାଛି ସାଥୀମାନଙ୍କ ସହିତ ଏତିକି ଆସ ମୋତେ ଲାଗୁଛି ଆମକୁ ଦରକାର